ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଜନା, ମାତ୍ର ବାସ୍ତବରେ ଏହା ଲୋକଙ୍କ ପାଇଁ ସାତ ସପନ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ନଳକୂପ ଅଛି ସତ, ମାତ୍ର ବାହାରୁଛି ଗୋଳିଆ ପାଣି। ବ୍ଲକର ବରିଗୁଡ଼ା ଠାରେ 2019 ମସିହାରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବସୁଧା ଯୋଜନାରେ 142 କୋଟି ଟଙ୍କା ବ୍ୟୟ ପ୍ରକଳ୍ପ ନିର୍ମାଣ ପାଇଁ ହାଇଦ୍ରାବାଦର GPPR ନାମକ ଠିକା ସଂସ୍ଥାକୁ କାର୍ଯ୍ୟଦେଶ ଦେଇଥିଲେ ସରକାର। ମାତ୍ର 2021ରେ କାମ ସମ୍ପୂର୍ଣ୍ଣ କରିବାକୁ ଠିକା ସଂସ୍ଥା ସହ ସରକାର ଚୁକ୍ତି ମଧ୍ୟ କରିଥିଲେ, କିନ୍ତୁ ଅବଧି ସରି 3 ବର୍ଷରୁ ଅଧିକ ସମୟ ବିତିଗଲାଣି, ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଦୁର୍ଭାଗ୍ୟର ବିଷୟ, ଏ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ଭୂଇଁରୁ ଉଠିନି। 2019 ଷ୍ଟାର୍ଟିଂ ହେ 2019 के बाद अभी तक बीच में कुछ कोविड की वजह से काम बंद रहा, इसके वजह से उसके बाद काम चालू हुआ, अभी रनिंग कंडीशन में चल रहा है। आई थिंक कि ये काम जुलाई 2024 तक हम लोग कंप्लीट करने का टारगेट रखा गया है। वो तो 2020 तक था। एक्चुअली क्या हुआ, कुछ कोविड और कुछ लोकल इश्यूज़ की वजह से हमारा काम काफ़ी डिले हुआ है, इस वजह से पूरा नहीं हो पाया उस टाइम पर। जून तक 30 जून 2024 तक ख़त्म करने का टारगेट है हमारा। ଫ୍ଲୋରାଇଡ୍ ମିଶ୍ରିତ ପାଣି ପିଇ ଅନେକ ଦୂରାରୋଗ୍ୟରେ ପୀଡ଼ିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତଥାପି ଜିଲ୍ଲା ପ୍ରଶାସନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହିଁ। ଏହି ପ୍ରକଳ୍ପ ଦ୍ୱାରା ବ୍ଲକର 14 ପଞ୍ଚାୟତର 87ଟି ଗାଁର ଲୋକେ ଉପକୃତ ହେବେ। ସ୍ୱଚ୍ଛ ପାନୀୟ ଜଳ ପାଇବେ 87,000ରୁ ଅଧିକ ଲୋକେ। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି କାମ ଶେଷ ହେବାର ନାଁ ଧରୁନି। 5 ବର୍ଷ ହେଲା ଏ ଟାଙ୍କି ବନେଇଛ, ମାତ୍ର ଆମକେ 8 ଦିନ ପରେ ପାନ୍ ମିଳିଲା, ତାର ନୁ ପାନ୍ ନି ମିଳୁ। ଏବେ ନଳଚୁଆରେ ଆଣିଛୁ ଯେ ନଳଚୁଆନେ କାଦ ପରା ପାନ୍ ବାହାରୁଛେ, କେଚୁଆ ବାହାରୁଛେ, ଚାଟି ସାପ ବାହାରୁଛେ, ଏ ପାନ୍କେ ବି ଛାନିଛୁ ନା କର ଆନି କର ଖୋଉଛୁ। ପାନ୍ ଅସୁବିଧା ହୁଆ ବାଦ ସତୁନ କେନ୍ତା କରମୁ ତା। ଭୋଟ କାଜେ ବେଲେ ଆଗେ ଆଗେ ଧୁଇଁ ହଉଛ, ଆର୍ ଇ ଭୋଟ ଦେଲେ ହଁ ମୁଇଁ ବଡ଼ ଲୋକ ହେଲି ବୋଲଛ, ଭୋଟ ସରିଗଲା ବେଲେ ତମେ କିଏ ବୋଲିକରି ଆମକୁ ପଚାରବାରନି। ଏଇଟା ଭଲ ଲାଗୁଛେ ସରକାରକେ, ଏଇଟା ଦର୍ପଣ ପରା ଦେଖୁରେ ମୁଁ ନା କାଇଁ ପେନ୍ ଟାଙ୍କି କି ନିଜ ଜାଗା ଦି କରି ଏତିକି ଆମ ଅବସ୍ଥା ହଉଛୁ। ପ୍ରକଳ୍ପ ଆରମ୍ଭ କରିକି ପ୍ରାୟ 5 ବର୍ଷ ହେଇଗଲାଣି, ଏହାର ଅବଧି 3 ବର୍ଷରେ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରିନି। ଠିକାଦାରକୁ ବାରମ୍ବାର ପ୍ରଶାସନ ତରଫରୁ ତାଗିଦ ବି କରାହେଉଛି, ଆଉ ଠିକାଦାର ଏଥିପାଇଁ 2 ଥର ଫାଇନ୍ ବି ଦେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଅଛି, ଆଉ ବୋଧେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 2 ବର୍ଷ ଖଣ୍ଡେ ଲାଗିବ। ଲୋକଙ୍କ ସୁବିଧା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ଆଣ୍ଠେଇଛି ପ୍ରକଳ୍ପ କାମ। ଯଦି ଠିକା ସଂସ୍ଥା କାମରେ ଅବହେଳା କରୁଛି, ତାହେଲେ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ଟ୍ୟାକିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।